ବିଜେପି ର କଥା ଗୋଟେ କାମ ଗୋଟେ। ନିର୍ବାଚନ ଆସିଲେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା, କ୍ଷମତା ଆସିଲେ ପାସରେ ଦିଅନ୍ତି ପ୍ରତିଶ୍ରୁତି। ବିଜେପି ର ଡବଲ ଷ୍ଟାଣ୍ଡାର୍ଡ କୁ ପଦାରେ ପକାଇଲା କଂଗ୍ରେସ। ପଦମପୁର ଉପନିର୍ବାଚନ ଆଗରୁ ଚାଷୀଙ୍କୁ ନେଇ ରାଜନୀତି, ବିଜେପି ଦେଖାଉଛି ମିଛ ଦରଦ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 2018 ବିଧାୟକ ଥିବାବେଳେ ବିଧାନସଭାରେ ଚାଷୀଙ୍କ ଏମ୍ଏସ୍ପି 2930 ଟଙ୍କା କରିବା ନେଇ ଆସିଥିବା ପ୍ରସ୍ତାବକୁ ସମର୍ଥନ କରିଥିଲେ। କେନ୍ଦ୍ରରେ ବିଜେପି ସରକାର ରହିଛି, ପ୍ରଦୀପ ଯଦି ଉଦ୍ୟମ କରିଥାନ୍ତେ ତେବେ କେନ୍ଦ୍ର ଏହାକୁ ଗ୍ରହଣ କରିଥାନ୍ତା, କିନ୍ତୁ ପ୍ରଦୀପ ପୁରୋହିତଙ୍କୁ ଚାଷୀଙ୍କ ସ୍ୱାର୍ଥ ଦିଶୁନଥିବାରୁ ସେ ନୀରବ ରହିଥିବା ନିର୍ବାଚନୀ ସଭାରେ କଂଗ୍ରେସ କହିଛି। ଖଇରେ ଲଗେଇଲେ GST, ଗୁଡ଼ରେ ଲଗେଇଲେ GST, ଦହିରେ ଲଗେଇଲେ GST, ବଡ଼ ବଡ଼ ଭାଷଣ ଦେଇକରି କହିଲେ, ସେ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ। 2014 ନିର୍ବାଚନ ଆସିବା 2 କୋଟି ଯୁବକ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ସବୁ, ଦରଦାମ ସବୁ ନିୟନ୍ତ୍ରଣ ହେବ, କୁଆଡ଼େ ଗଲା। ଡିଜେଲ ଦାମ କେତେ 100, ପେଟ୍ରୋଲ ଦାମ 100, ଗ୍ୟାସ 1000 ଉପରେ, ତେଲର ଦାମ ଯେଉଁଟା 60-70 ଟଙ୍କା ଥିଲା 180 ଟଙ୍କା। କେନ୍ଦ୍ର ତ ବୁଝି ନାଇଁ କରିନି, କାଣ କଲା କିଛି ନାଇଁ କଲା, ବୋଲିକି ଏତେ ଲୋକ ଇଏ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ସମାଲୋଚନା କରିବା ସହ ପଦମପୁରକୁ ରେଳ ସଂଯୋଗ ଲାଗି ସ୍ୱପ୍ନ ଦେଖାଇଥିଲେ। ଟ୍ୱିଟ୍ରେ ଦର୍ଶାଇଥିଲେ ବରଗଡ଼ ରୋଡ୍ରୁ ନୂଆପଡ଼ା ଭାୟା ପଦ୍ମପୁର ଦେଇ ରେଳ ଲାଇନ୍ ବିଛାଯିବ, ହେଲେ ୟା ଭିତରେ 4 ବର୍ଷ ବିତି ଯାଇଛି। ରେଳ ଲାଇନ୍ ତ ଦୂରର କଥା, ସର୍ଭେ ମଧ୍ୟ ହୋଇନଥିବା କଂଗ୍ରେସ କହିଛି। ବିଜେପି ଦଳ କେଉଁଠାରେ କାଣ କରୁଛି ଆମେ ଜାଣିନୁ। ଏ ନିର୍ବାଚନ ମଣ୍ଡଳୀରେ କୌଣସି ଠାରେ ଯଦି ଆଖି ଦୃଶ୍ୟ କିଛି ଦେଖିଥିବେ, ମୋର ମାନେ ଓଡ଼ିଶୀ ଯାହା କରିଛି, କଂଗ୍ରେସ ସରକାର କରିଛି ଏବଂ ସତ୍ୟପ୍ରସାଦ ସାହୁ କରିଛି ପଦମପୁର ନିର୍ବାଚନ, ସେମାନେ କାହିଁକି ଦେଶ କଥା କହୁଛନ୍ତି, ଅଞ୍ଚଳ କଥା କୁହନ୍ତୁ, ପଦମପୁରର କଥା କୁହନ୍ତୁ, ପଦମପୁର ସେମାନେ କ'ଣ କରିଛନ୍ତି କହୁନାହାନ୍ତି। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତା ପାଇଁ ନାହିଁ, ଟିକସ ବୋଝ ଉପରେ ବୋଝ ବଢ଼ାଉଛନ୍ତି। କେବଳ ଗୋଟେ ଭାଷଣ, ସେମାନେ ଭାଷଣ ଉପରେ ଏକା ବିଶ୍ୱାସ କରନ୍ତି, କାମ ଉପରେ ବିଶ୍ୱାସ କରନ୍ତି ନାହିଁ କି ଶାସନ ଉପରେ ବିଶ୍ୱାସ କରନ୍ତି ନାହିଁ। ଧର୍ମେନ୍ଦ୍ର ବାବୁ କେବଳ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ କହିନାହାନ୍ତି, ଆଗରୁ ନୂଆପଡ଼ାରକୁ ଯାଇଥିଲେ, ସେଠି ମଧ୍ୟ କହିଥିଲେ ଯେ ନୂଆପଡ଼ାରେ ରେଳ ଲାଇନ୍ ହେବ। ଆଜି କେତେଟା ରେଳ ଲାଇନ୍ କଲେଣି? ସରକାର କହୁଛି ରେଲୱେ ଲାଇନ୍ କଥା, ଇମ୍ପୋର୍ଟ ସବସିଡ଼ିର କଥା, ଏକଦମ ଯାହା ବି ବିଜେପି ବାଲା ଏଠି ପ୍ରଚାର ପ୍ରସାର କରୁଛନ୍ତି ତାହା ମିଛ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଚାଷୀଙ୍କ ଆନ୍ଦୋଳନକୁ ମିଛ ଦରଦ ଦେଖାଇ ନାମାଙ୍କନ ନାଟକ କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେନ୍ଦ୍ରରେ କ୍ଷମତାସୀନ ପୁରୋହିତଙ୍କ ଦଳ ଚାଷୀଙ୍କ ଫସଲ ବୀମା ଟଙ୍କା ଅଟକାଇଛି, ଏ କ୍ଷେତ୍ରରେ ପ୍ରଦୀପ କାହିଁକି ନିରବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। 2020-21 କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ ଚାଷୀ, ହେଲେ ଦାବି ବୁଝିବେ କ'ଣ? ଚାଷୀଙ୍କ ଉପରେ ଅତ୍ୟାଚାର କଲେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର, ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଲେ ଚାଷୀ ଆନ୍ଦୋଳନ ବେଳେ 720 ଜଣ ଚାଷୀ ଶହୀଦ ହେଲେ, ଶେଷରେ କୃଷି ଆଇନକୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର, ବିଜେପି ସେ ପ୍ରସଙ୍ଗରେ ଏବେ ନିରବ କାହିଁକି ବୋଲି ମଧ୍ୟ ପ୍ରଶ୍ନ କଂଗ୍ରେସ କରିଛି। ଯେଉଁ ତେଲକୁ 90 ଟଙ୍କାରେ କିଣୁଥିଲେ, 80 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ ଆପଣ 150 ଟଙ୍କା ଉପରକୁ ଗଲା। ଆଳୁ ପିଆଜ ଦର ଦାମ ଯାହା ସବୁ ରହିଲା ନେଇକି, ତମେ ଚାଷୀଙ୍କଟା ଠିକ ଦାମରେ ନେଇକି ତାକୁ ସବସିଡାଇଜ ଦେଲନି, ଚାଷୀ ଲାଭ ପାଉନାହିଁ, ମୂଲିଆ ଲାଭ ପାଉ। ଆଜି ଉଜ୍ଜ୍ୱଳା ଯୋଜନା ଆପଣ ଦେଖିଛନ୍, ଘରେ ଥାପି ମାରିକି ଲୋକ ରହିଗଲେ। 345 ଟଙ୍କା କଂଗ୍ରେସ ଅମଲ ସମୟରେ ଯେନ୍ ଗ୍ୟାସ ସିଲିଣ୍ଡର ଥିଲା, ଆଜି 1100 ଟଙ୍କା ପଡ଼ିଗଲା, ଦରଦାମ ଆକାଶ ଛୁଆଁ କରିଦେଲେ। ଯେନ୍ ଲୋକ ଯଦି ମୁଁ କରିବା, ତାର ଘରେ ଇଡି ଲଗେଇ ଦିଆଗଲା। କୌଣସି ପ୍ରକାର ସୁବିଧା ଆଜି କେନ୍ଦ୍ର ସରକାର କୌଣସି ଲୋକଙ୍କ ପାଖରେ ନାଇଁ ଦେଲା, କେବଳ ଆଇନ କାନୁନ ଆଙ୍କ ଦେଖେଇ ଦେଇକି ଭାଷଣ ମାରି ମାରି ଏମାନେ ଲୋକ ଭୋଟ ନେଉଛନ୍। ଦରଦାମ ବୃଦ୍ଧିକୁ ନେଇ ବର୍ଷିଛି କଂଗ୍ରେସ, ପେଟ୍ରୋଲ ଡିଜେଲ ଗ୍ୟାସଠୁ ଆରମ୍ଭ କରି ଖାଇବା ତେଲ ଏବଂ ଅନ୍ୟାନ୍ୟ ଜିନିଷର ଦରଦାମ ହୁହୁ ହୋଇ ବଢ଼ୁଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଉଛି। ପ୍ରଦୀପ ପୁରୋହିତ ଏ ସବୁର ସ୍ପଷ୍ଟୀକରଣ ରଖିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।